ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି କାରଣରୁ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତରେ ଛାଡ଼ପତ୍ର କାହିଁକି ଦିଅନ୍ତି, ତାହାର ଅନେକ ଗୁଡ଼ିଏ କାରଣ ହୋଇପାରେ। ଯଦି ଆପଣମାନେ ନିଜ ସ୍ତ୍ରୀ କିମ୍ବା ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ସ୍ଥିର କରିଛନ୍ତି, ତେବେ ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାହା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଉ ଏଇ ଛାଡ଼ପତ୍ର ବିଷୟରେ ସ୍ୱୟଂ ପରମେଶ୍ୱର କ'ଣ ସବୁ ଆଜ୍ଞା ଦିଅନ୍ତି, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣମାନଙ୍କର ପାଖରେ ଯଦି ପବିତ୍ର ବାଇବେଲ ଥାଏ, ତାହେଲେ ନିଶ୍ଚୟ ବାହାର କରି ଦେଖନ୍ତୁ। ଲେଖା ଅଛି ମାଥ୍ୟୁ 19 ଅଧ୍ୟାୟ 3ରୁ 6 ପଦ ପର୍ଯ୍ୟନ୍ତ। ଏଠାରେ ଲେଖା ଅଛି, ଏହି ସମୟରେ ଫାରୁସୀମାନେ ତାହାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, କୌଣସି କାରଣରୁ ଆପଣା ସ୍ତ୍ରୀକି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରି ନାହଁ ଯେ ସୃଷ୍ଟିକର୍ତ୍ତା ଆଦିରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ? ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ତେବେ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ଅଲଗା ନ କରୁ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ପରମେଶ୍ୱର କହୁଛନ୍ତି ଯେ ତୁମେମାନେ କ'ଣ ଜାଣିନାହ ଯେ ସୃଷ୍ଟିକର୍ତ୍ତା ଆଦିରୁ ପୁରୁଷ ଓ ସ୍ତ୍ରୀଙ୍କୁ ଏକ କରି ସୃଷ୍ଟି କଲେ? ଆଉ ସେ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଦୁହେଁ ଏକାଙ୍ଗ ହେବା, ତାର ମାନେ ହେଉଛି ସେ ଦୁହେଁ ଏକ। ଯେତେବେଳେ ପରମେଶ୍ୱର ଆଦମକୁ ସୃଷ୍ଟି କରିବା ପରେ ଯେତେବେଳେ ଆଦାମଙ୍କ ପତ୍ନୀ ଏବାଙ୍କୁ ସୃଷ୍ଟି କଲେ, ତ ତେବେ ଆଦାମଙ୍କର ପିଞ୍ଜରା ହାଡ଼କୁ ନେଇ ସେ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ସୃଷ୍ଟି କରିଥିଲେ। ତ ଫ୍ରେଣ୍ଡସ୍, ଏହା ହେଉଛି ପ୍ରଭୁଙ୍କର ଇଚ୍ଛା, ଯାହାକି ଏଇ ଆଦମ ଆଉ ଏବାଙ୍କର ବିଷୟକୁ ନେଇକି ଏଇଠି ଲେଖାଯାଏ। ଦୁନିଆର ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନଙ୍କୁ ନେଇକି ଏଇ ବିଷୟଟି ଲେଖାଯାଇଛି। କାହିଁକି ନା ଲେଖାଯାଇଛି, ଅତଏବ ଯାହା ଈଶ୍ୱର ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ଅଲଗା ନ କରୁ। ଏହା କାରଣ ହେଉଛି, ଛାଡ଼ପତ୍ର କେବେ ହିଁ ପରମେଶ୍ୱରଙ୍କ ଠାରୁ ଆସିନି। ପରମେଶ୍ୱର ସଂଯୁକ୍ତ କରିବା ପାଇଁ ଚାହାନ୍ତି, ତ ଛାଡ଼ପତ୍ର ବିଷୟରେ ଏଇଠି ଲେଖା ହିଁ ଯାଇନି। ପୁଣି ଲେଖା ଅଛି ନେକ୍ସଟ ଆଉ ଗୋଟେ ପଦରେ ଆମେ ଦେଖିବା। ମାଥ୍ୟୁ 19 ଅଧ୍ୟାୟ ସେଇ 9 ପଦରେ ଆମେ ଦେଖିବା, ମାତ୍ର ମୁଁ ତୁମମାନଙ୍କୁ କହୁଅଛି ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିବା ଆଉ ଗୋଟେ କଥାରେ ପରମେଶ୍ୱର କ'ଣ କହୁଛନ୍ତି। ମାତ୍ର ମୁଁ ତୁମମାନଙ୍କୁ କହୁଅଛି ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାରୀ ଦୋଷ ବିନା। ବ୍ୟଭିଚାରୀ ଦୋଷ ବିନା ମାନେ କ'ଣ? ବ୍ୟଭିଚାରୀ ଦୋଷ, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ଲୋଭ କରିବା, ତାହା ହେଉଛି ବ୍ୟଭିଚାର। କିମ୍ବା ଗୋଟେ ପୁରୁଷ ଥାଉ ଥାଉ ଆଉ ଗୋଟେ ପୁରୁଷକୁ ଲୋଭ କରିବା କିମ୍ବା ତା ସାଥିରେ ପ୍ରେମ କରିବା, ତାହା ହେଉଛି ବ୍ୟଭିଚାର। ତ ଏଇ ବ୍ୟଭିଚାର ଦୋଷ ବିନା ଅନ୍ୟ କୌଣସି କାରଣରୁ ଯଦି ଆଉ ଗୋଟେ ସ୍ତ୍ରୀ କିମ୍ବା ଆଉ ଗୋଟେ ସ୍ୱାମୀକୁ ବିବାହ କରେ, ତାହେଲେ ସେ ନିଜର ସ୍ତ୍ରୀ କିମ୍ବା ପୁରୁଷକୁ ବ୍ୟଭିଚାର କରେ। ତ ଏଠାରେ ସଫା ସଫା ଆମେମାନେ ବୁଝିପାରିଲେ, ଛାଡ଼ପତ୍ର କେବେ ବି ଠିକ ନୁହେଁ। ପରମେଶ୍ୱରଙ୍କ ଅନୁସାରେ ଛାଡ଼ପତ୍ର କେବଳ ଗୋଟିଏ କାରଣରୁ କରାଯାଇପାରେ, ବ୍ୟଭିଚାର ଦୋଷ ବିନା। ଯଦି ଆପଣଙ୍କ ସ୍ତ୍ରୀ ଅନ୍ୟ କାହା ସହିତ ସମ୍ପର୍କ ରଖିଥାଏ, ତେବେ ଆପଣ ଯଦି ତାହା ଜାଣନ୍ତି, ତାହା ଆପଣ ନିଶ୍ଚୟ ତାକୁ ଛାଡ଼ପତ୍ର ଦେଇପାରନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର, ଆପଣ ନିଜେ ବି 100% ଆପଣ ସଚୋଟ ହେବା ଦରକାର। ଆଉ ଆପଣ ସଚୋଟ ଥାଇ ମଧ୍ୟ ଆପଣଙ୍କ ସ୍ତ୍ରୀ ଯଦି କିମ୍ବା ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କୁ ଧୋକା ଦିଏ, ଅନ୍ୟ କାହା ସହିତ ସମ୍ପର୍କ ରଖିକି, ଆପଣମାନେ ନିଶ୍ଚୟ ଛାଡ଼ପତ୍ର ଦେଇପାରିବେ। ଏଇ ଗୋଟିଏ କାରଣ ବିନା ଯଦି ଆପଣ ଛାଡ଼ପତ୍ର ଦିଅନ୍ତି, ତ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀକୁ ଆପଣ ବ୍ୟଭିଚାର କରନ୍ତି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।